ଓଡ଼ିଶା ରାଜ୍ୟ ରାଜନୀତିରେ ବହୁ ଚର୍ଚ୍ଚିତ ବିଶିଷ୍ଟ ରାଜନୀତିଜ୍ଞ, ରାଜ୍ୟର ଆର୍ଥିକ ବିକାଶର କର୍ଣ୍ଣଧାରା ଜନନେତା ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କୁ 84 ବର୍ଷ ପଦାର୍ପଣ କରିଛି। ତାଙ୍କ ଜନ୍ମଦିନକୁ ଶୁଭେଚ୍ଛୁ ଭଲ ପାଉଥିବା ବୁଦ୍ଧିଜୀବୀ ଏବଂ ଯୁବପିଢ଼ିମାନେ ଧବଳଗିରି ବାସଭବନରେ ଧୁମଧାମରେ କେକ୍ କାଟି ପାଳନ କରିଛନ୍ତି। ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ସକାଳୁ ସଞ୍ଜ ଯାଏ ଶୁଭେଚ୍ଛୁ ରାଜନେତାଙ୍କ ଲମ୍ବା ଧାଡ଼ି ଲାଗିଥିଲା। ସୁକିନ୍ଦା, କୋରେଇ, ଯାଜପୁର, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ଘଡ଼େଇଙ୍କ ଶୁଭେଚ୍ଛୁମାନଙ୍କ ସହିତ ଖୁସିରେ ବାର୍ତ୍ତା ଆରୋପ ମଧ୍ୟ କରିଥିଲେ। ସୁକିନ୍ଦା, ଦାନଗଦି, କୋରେଇ, ବ୍ୟାସନଗର ଆଦି ଅଞ୍ଚଳରୁ ପ୍ରାୟ ହଜାର ହଜାର ସମର୍ଥକ ଏବଂ ବ୍ୟକ୍ତିବିଶେଷ ଘଡ଼ାଇଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍। ଦେଶ ସ୍ୱାଧୀନ ହେବାର ୟା ଭିତରେ 78 ବର୍ଷ ବିତିଗଲାଣି। ଦେଶବାସୀଙ୍କ ଆଗରେ ଆଜି ନୂଆ ନୂଆ ଆହ୍ୱାନ ପହଞ୍ଚିଲାଣି। ନୂଆ ଆହ୍ୱାନର ସମାଧାନ ପାଇଁ ବା ଉତ୍ତର ବାହାର କରିବା ପାଇଁ ହେଲେ ଆଜିକାଲି ଯୁବ ସମାଜକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। କଠୋର ପରିଶ୍ରମ, ପ୍ରତିବଦ୍ଧତାର ସହିତ ପରିଶ୍ରମ କରିବାକୁ ପଡ଼ିବ। କିଏ ବଡ଼ ବୈଜ୍ଞାନିକ ହେବ, କିଏ ବଡ଼ ସାହିତ୍ୟିକ ହେବ, କିଏ ବଡ଼ ସାମ୍ବାଦିକ ହେବ, କିଏ ବଡ଼ ରାଜନେତା ହେବ, ଯିଏ ଯାହା ହୁଅନ୍ତୁ, ସେଥିପାଇଁ କଠିନ ପରିଶ୍ରମ କରିବା, କଠିନ ପରିଶ୍ରମ ସାଙ୍ଗରେ ଆନ୍ତରିକତା, ପ୍ରତିବଦ୍ଧତାର ପ୍ରତିଫଳନ ହେବା ଉଚିତ। ଅନେକ ପଥଭ୍ରଷ୍ଟ ହେଇକି ବିଶେଷ କରି ରାଜନୀତିକ ଯେଉଁମାନେ ଆସୁଛନ୍ତି, ସମାଜ ସେବା ତାଙ୍କର ମୁଖ୍ୟ ଲକ୍ଷ୍ୟ, ରାଜ୍ୟର ବିକାଶ ମୁଖ୍ୟ ଲକ୍ଷ୍ୟ, ଆକୁ ଭୁଲି ଯାଇକି ଅନେକ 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 ନିଜର ବିକାଶ କଥାକୁ ଗୁରୁତ୍ୱ ଦେଇ ଦେଉଛନ୍ତି। ରାଜ୍ୟର ବିକାଶକୁ ପଛରେ ପକେଇ ନିଜର ବିକାଶ କଥା ଚିନ୍ତା କଲେ ରାଜ୍ୟର ବିକାଶ, ଦେଶର ବିକାଶ ଧାରା ଟିକେ ଧିମେଇ ଯିବ। ସେଥିପାଇଁ ସମସ୍ତେ ଯେ ରାଜନୀତିକି ଯୋଗଦାନ କରୁଛନ୍ତି, ସେମାନେ ସମର୍ପିତ ହେଇଯାଆନ୍ତୁ ଦେଶର ବିକାଶ ପାଇଁ, ଦେଶର ପ୍ରଗତି ପାଇଁ। ଭାରତବର୍ଷ ଏବେ ବି, ଭାରତବର୍ଷର ବହୁ ଅଞ୍ଚଳ ଗରିବ ହେଇକି ରହିଛି। ଏବେ ବି ଲୋକ ଦରିଦ୍ରତାର କଷାଘାତରେ ଏବେ ବି ରହିଛନ୍ତି। ଏବେ ମଧ୍ୟ ଅଭିବୃଦ୍ଧି କଥା କହୁଛନ୍ତି, ଆମେ ଓଡ଼ିଶା ଉନ୍ନତ କହୁଛନ୍ତି, ଭାରତବର୍ଷ ଉନ୍ନତ କହୁଛନ୍ତି। କିନ୍ତୁ ଏଇ ଉନ୍ନତିଟା ଯୋଉ ଅଭିବୃଦ୍ଧି, ଗ୍ରୋଥ, ଏଟା ଇନକ୍ଲୁସିଭ ଗ୍ରୋଥ ହବା ଦରକାର। ଏ ଯୋଉ ଗ୍ରୋଥ, ବିକାଶ ସବୁ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିକୁ ସବୁଟା ସବୁଠିକି ବଣ୍ଟା ହେବା ଦରକାର। ଏବେ ବି ଆପଣ କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ବଣ୍ଡା ଜାତି ଯୋଉ ରହୁଛନ୍ତି, ଅନେକ ଆଦିବାସୀ ଅଞ୍ଚଳ ରହୁଛନ୍ତି, ଏବେ ବି ବହୁତ ଉନ୍ନତ ଅବସ୍ଥାରେ ରହିଛନ୍ତି। ତେଣୁ ଗ୍ରୋଥଟା ସର୍ବବ୍ୟାପୀ ହେଉନାହିଁ। ଆମେ ଗ୍ରୋଥର ଯେମିତି ସର୍ବବ୍ୟାପୀ ସବୁ ସ୍ତରକୁ ଯିବ, ଏଥିପାଇଁ ମଧ୍ୟ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତି ଏକ ସାଧନା, ରାଜନୀତି ଏକ ଅଧ୍ୟବସାୟ, ରାଜନୀତି ଏକ ଗବେଷଣା। ଏ ପ୍ରକାର ମନୋନିବେଶ କଲେ ଆଜିକାଲି ରାଜନୀତିକି ଯେଉଁମାନେ ଆସିବେ ଉଚ୍ଚଶିକ୍ଷିତ ହେବା ଆବଶ୍ୟକ ଏବଂ ସମାଜ ପାଇଁ କାମ କରିବି, ଏ ପ୍ରତିବଦ୍ଧତା, ଏ ମାନସିକତା ଯୁବକମାନେ।